କିସ କରୁଛ? ଆମ୍ବ ଖାଉଛୁ। ଆମ୍ବ ଖାଉଛୁ ଦେଖିନାହିଁ ତୁ? ଆମ୍ବ ଚୋରେଇ କରି ଖାଉଛ? ନାଇଁ ଆଉ ଗଛରେ ପଡ଼ିଛି ଗୋଟେ ଖାଉଛୁ। ଲୋକମାନେ କେତେ ବଢ଼ିଆ ଇଏ ଗଛ ଲଗେଇକରି ବୋର୍ଡ କରୁଛନ୍ତି ତାପରେ ବୋର୍ଡ ହେଲେ ଖାଇବେନି ନାହିଁ ତୁମେ ଯଦି ଇନାର ଛୋଟିଆ ବୋର୍ଡ ଏମିତି ଖାଇଦେବ ଗଛ ମରିଯାଆନି ନାହିଁ ଯା ପଡ଼େଇବ ଯା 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 ଦିଦି अरे आसो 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 boy nih rejim nih pare kumbu